ସାରା ଭାରତବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଯେଉଁ ସେପ୍ଟେମ୍ବର ମାସରୁ ମୋ ପାର୍ଟି ମୋ ଦେଶର କାର୍ଯ୍ୟକ୍ରମ ଚାଲିଥିଲା, ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗାଁରୁ ମାଟି ସଂଗ୍ରହ କରାଯାଉଥିଲା, ସେହି କ୍ରମରେ ଆଜି ଆଠମଲ୍ଲିକ ବିଧାନସଭା, ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବିଧାନସଭାର ଯେଉଁ ଦୁଇଟି ବ୍ଲକ କାମାକ୍ଷାନଗର ଆଠମଲ୍ଲିକ ବ୍ଲକ ଆଉ ଆଠମଲ୍ଲିକ ଏନ୍ଏସ୍ସି, ଏ ତିନିଟା ଜାଗାର ପ୍ରତ୍ୟେକ ଗାଁରୁ ଆସିଥିବା ପବିତ୍ର ମାଟି, ସେ ମାଟି ସଂଗ୍ରହ କରିକିରି ଆଜି ଏକତ୍ରୀକରଣ ହେଉଛି। ଏ ବର୍ଷ କୃତି ସବୁ ପବିତ୍ର ସ୍ଥଳୀ ଏବଂ ଯେଉଁମାନେ ଦେଶ ପାଇଁ ଆତ୍ମସ୍ମର କରି ଶହୀଦ ହୋଇଛନ୍ତି, ସ୍ୱାଧୀନତା ସଂଗ୍ରାମୀମାନଙ୍କର ଘରୁ ଯେଉଁ ଏକ ମାସ ଧରିକି ମାଟି କଲେକ୍ସନ କରିଥିଲୁ, ଆଜି ଏଇଠି ବିଧାନସଭା କ୍ଷେତ୍ରରେ ଗ୍ରାମୀଣ ବ୍ଲକ ଆଉ ନଗରରେ ଯେଉଁ ମାଟି କଲେକ୍ସନ ହୋଇଥିଲା ତାକୁ ଆମେ ଖୋଲେ ଜାଗାରେ ଆଜି କଲୁ। ଏ ମାଟି 28 ତାରିଖ ଦିନ ଯିବ ରାଜ୍ୟ ଭୁବନେଶ୍ୱରକୁ, ସେଠି ଏଇଭଳି ମହୋତ୍ସବ ହେଇ 29 ତାରିଖରେ ଦିଲ୍ଲୀ ଯାତ୍ରା କରିବୁ। ଓଡ଼ିଶାରୁ ଦେଶ ସ୍ୱତନ୍ତ୍ର ଟ୍ରେନ୍ ଯିବ ଏବଂ ଓଡ଼ିଶାର ସବୁ କୋଣ ଅନୁକୋଣ ସମୃଦ୍ଧ ମାଟି ଯିବ ଦିଲ୍ଲୀ, ସେଇଠି ଅମୃତ ବାଟିକା ତିଆରି ହେବ କର୍ତ୍ତବ୍ୟ ପଥରେ। ଏ ଆହ୍ୱାନ ଆଜି ବିଧାନସଭା କ୍ଷେତ୍ରରେ ଆମେ ଏଠି ଆଠମଲ୍ଲିକ ବିଧାନସଭା କ୍ଷେତ୍ରରେ ଏ କାର୍ଯ୍ୟକ୍ରମ, ଗୋଟେ କିଶୋରନଗର ବ୍ଲକର, ଗୋଟେ ଆଠମଲ୍ଲିକ ବ୍ଲକର, ଗୋଟେ ଆଠମଲ୍ଲିକ ଏନ୍ଏସ୍ସିର ଆଉ ଗୋଟେ ସାତକୋଶିଆ ମଣ୍ଡଳର, ଚାରିଟି ଯାକ କଳସ ଆଜି ଚାରିଟି ଜାଗାରେ ଦେବାଳୟମାନଙ୍କରେ ରଖାଯାଇଥିଲେ। ବର୍ତ୍ତମାନ ସମସ୍ତ ରଥ ଆଜି ଆସିକରି ମା ମାହେଶ୍ୱରୀ ମନ୍ଦିରରେ ପ୍ରଥମେ ପୂଜାର୍ଚ୍ଚନା ହେଲା, ସେଠୁ ସହରରେ ଶୋଭାଯାତ୍ରା କରି ନାମ ସଂକୀର୍ତ୍ତନ ଭିତରେ ଆସିକି ଆମର ଜଗନ୍ନାଥ ମନ୍ଦିରରେ ପହଞ୍ଚିଲେ। ଏଠି ସ୍ନାନ ମଣ୍ଡପରେ ସବୁ ସ୍ଥାନିତ ହେଲେ ଏବଂ ଜଗନ୍ନାଥଙ୍କ ଠି ପୂଜାର୍ଚ୍ଚନା ହେବା ପରେ ବର୍ତ୍ତମାନ ଏଇ ରଥ ଆମର ଯେଉଁ କଳସ ଚାରିଟି ଆମର ଜିଲ୍ଲା ହେଡ଼କ୍ୱାର୍ଟରକୁ ଯିବ, ଜିଲ୍ଲା ହେଡ଼କ୍ୱାର୍ଟରରୁ ଭୁବନେଶ୍ୱରକୁ ଯିବ, ଭୁବନେଶ୍ୱର ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଦିଲ୍ଲୀକୁ ଯିବ, ସେଠି କର୍ତ୍ତବ୍ୟ ପଥରେ ଶହୀଦ ସ୍ମାରକୀ ଦିଗରେ ଏ ମୃତ୍ତିକା ଏ ପବିତ୍ର ମାଟି ବ୍ୟବହୃତ ହେବ। ଆଉ ସେଥିପାଇଁ ସମସ୍ତେ ଆଜି ଉତ୍ସାହ ଉଦ୍ଦୀପନାର ସହ ଏ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି। ଆମର ଆଠମଲ୍ଲିକ ବିଧାନସଭାର ପ୍ରତ୍ୟେକ କୋଣ ଅନୁକୋଣରୁ ଆଜି ସଂଗୃହୀତ ମାଟିକୁ ବିଦାୟ ଦେବା ପାଇଁ ବହୁତ ଉତ୍ସାହ ଉଦ୍ଦୀପନାର ସହ ସମସ୍ତେ ଆଜି ସମୟ ହୋଇଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।